ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରରେ ପହଞ୍ଚିଲା ପଟରାକ୍ଷୀ। ସ୍ୱାନ ଭଉଣୀ ମା ସୁଭଦ୍ରା ବଡ଼ ଭାଇ ହଳଧର ଶ୍ରୀ ବଳଦେବଜୀଙ୍କ ପାଇଁ ପଟରାକ୍ଷୀ ପଠାଇବା ପରମ୍ପରା ଦୀର୍ଘ ଦିନ ଧରି ଚାଲିଆସୁଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପାଖରୁ ନିର୍ଦ୍ଦେଶ ଓ ଅନୁମତି ପାଇବା ପରେ ଶ୍ରୀକ୍ଷେତ୍ରରେ ମା ସୁଭଦ୍ରାଙ୍କର ବଡ଼ଭାଇ ସେବାୟତ ତିଗିରିଆରୁ ନିର୍ମିତ ହୋଇ ପୁରୀରେ ରହିଥିବା ପାଟରାକ୍ଷୀକୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ ବର୍ଷରୁ ଚଳିଆସୁଥିବା ଏହି ପରମ୍ପରା କିଛି ବର୍ଷ ଧରି ବନ୍ଦ ରହିବା ପରେ ପୁନର୍ବାର ଏହି ପରମ୍ପରାକୁ ଆରମ୍ଭ କରିଛନ୍ତି ଯୁବ ପାଟରା ସଂଘ ସେବାୟତ। ଗତକାଲି ଶ୍ରାବଣ ଶୁକ୍ଳ ଦଶମୀ ତିଥିରେ ପୁରୀରୁ ଏହି ପାଟରାକ୍ଷୀ ଧରି ସେବାୟତ ବାହାରି ଭୁବନେଶ୍ୱରରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ବାଟରେ ଏହି ପାଟରାକ୍ଷୀ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଏହାକୁ ସମ୍ବୋଧନ ଦିଆଯାଇଥିଲା। ଏହି ରାକ୍ଷୀ କେନ୍ଦ୍ରାପଡ଼ା ତିନି ମୁହାଣରେ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଜନସାଧାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିବା ଏହି ରାକ୍ଷୀକୁ ଏକ ଭକ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ସହର ପରିକ୍ରମା କରାଇ ସନ୍ଧ୍ୟାରେ ଦର୍ଶନ ସହିତ ଏହି ରାକ୍ଷୀକୁ ଭଣ୍ଡାର ଘରେ ରଖାଯାଇଛି। ଆସନ୍ତା ରକ୍ଷାବନ୍ଧନରେ ଏହି ପାଟରାକ୍ଷୀକୁ ମହାପ୍ରଭୁ ବଳଦେବଜୀଙ୍କୁ ପିନ୍ଧାଯିବ ବୋଲି କହିଛନ୍ତି ମନ୍ଦିର ପ୍ରଶାସକ। ବ୍ୟୁରୋ ରିପୋର୍ଟ, ସକାଳ ଖବର।